ରାଜତନ୍ତ୍ର ଅମଳରୁ ମୟୂରଭଞ୍ଜରେ ଛଉ ନୃତ୍ୟର ଆଦର। ଦେଶ ବିଦେଶରେ ପରିଚୟ ସୃଷ୍ଟି କରିଛି ଡ୍ୟାନ୍ସ। ମାତ୍ର ଆଧୁନିକତାର ପ୍ରଭାବ ଓ ଲୋକଙ୍କ ସଂକୀର୍ଣ୍ଣତା ମନୋଭାବ ପାଇଁ ଏହି ନୃତ୍ୟର ବିକାଶ କିଛି ମାତ୍ରାରେ ବାଧାପ୍ରାପ୍ତ ହୋଇଛି। ହେଲେ ବାରିପଦାର ପ୍ରୋଜେକ୍ଟ ଛାଉଣି ପାଇଁ ପୁଣି ଥରେ ଛଉ ନୃତ୍ୟ ଆଦର ବଢ଼ିଛି। ସଂସ୍ଥା ବିଦେଶରେ ଏହାର ପ୍ରଚାର ଓ ପ୍ରସାର ପାଇଁ ଉଦ୍ୟମ ଜାରି ରଖିଥିବା ବେଳେ ଡ୍ୟାନ୍ସ ଶିଖିବାକୁ ଆଗଭର ହୋଇଛନ୍ତି ବାଂଲାଦେଶର କଳାକାର। ଆମର ବାଂଲାଦେଶର ଆର୍ଟିଷ୍ଟ ମାନେ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି ମୟୂରଭଞ୍ଜ ଛଉ ଶିଖିବା ପାଇଁ, କିନ୍ତୁ ଯେହେତୁ କୋଭିଡ଼ ଚାଲିଛି, ବର୍ତ୍ତମାନ ତ ଲକଡାଉନ୍ ଅଛି, ସେମାନେ ଆସିପାରିବେନି। ତେଣୁ ଆଜି ଆମେ ଗୋଟେ ଆରେଞ୍ଜମେଣ୍ଟ କରିଛୁ ଅନଲାଇନ୍, ଯେଉଁ ଆମର ସେମାନେ ଆମେ ଜୁମ୍ ଥ୍ରୁରେ ତାକୁ ତିନିଦିନିଆ ଗୋଟେ ଟ୍ରେନିଂ ଆମେ ଆରମ୍ଭ କରୁଛୁ ଆଜି। ଏବଂ ଆମେ ଆଶା କରୁଛୁ କି ସେଇଟା ଆମେ ଫର୍ଦର ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ କରିକିରି ଆମର ଯେଉଁ ମିଶନରେ ଆମେ ଆଗେଇଛୁ, ଯେଉଁ ଇନିସିଏଟିଭ୍ ଷ୍ଟାର୍ଟ କରିକି ଆମେ ଚାଲିଛୁ 4 ବର୍ଷ ହେଲାଣି, ଯେ ମୟୂରଭଞ୍ଜ ଛଉର ବ୍ୟାପକ ପ୍ରଚାର ପ୍ରସାର କରିବୁ, ତାକୁ ତାର ପାଷ୍ଟ ଗ୍ଲୋରିକୁ ରିଏଷ୍ଟାବ୍ଲିଶ କରିବୁ ଏବଂ ତାର କନଜର୍ଭେସନ ମଧ୍ୟ ସାଙ୍ଗରେ ସାଙ୍ଗରେ କରିବୁ। ଛଉ ନୃତ୍ୟ ପ୍ରେମୀଙ୍କ ମଧ୍ୟରେ ପୁଣି ଆଶା ଉଜ୍ଜୀବିତ ହୋଇଛି। ବାଂଲାଦେଶୀ କଳାକାର ନୃତ୍ୟ ଶିଖିବା ପାଇଁ ଇଚ୍ଛା ପ୍ରକାଶ କରିବା ପରେ ବାରିପଦାରେ ଆରମ୍ଭ ହୋଇଛି ତିନିଦିନିଆ କର୍ମଶାଳା। ନୃତ୍ୟ ଶିଳ୍ପୀମାନେ ଛଉ ନୃତ୍ୟ ପରିବେଷଣ କରିବା ସହିତ ଭର୍ଚୁଆଲ ମୋଡ୍ରେ ବିଦେଶୀ କଳାକାରଙ୍କୁ ଶିଖାଉଛନ୍ତି ଡ୍ୟାନ୍ସ। 40ରୁ ଅଧିକ କଳାକାର ଅନଲାଇନ୍ ମାଧ୍ୟମରେ ନୃତ୍ୟକୁ ଶିଖି ଖୁସି ପ୍ରକାଶ କରିଛନ୍ତି। ସତ କହିବାକୁ ଗଲେ ଅନ୍ୟ ଦେଶର ଛାତ୍ରମାନଙ୍କୁ ବା ଛଉ ଶିଖିବା ପାଇଁ ଗଲେ ଆମେ ଏତେ ପରିମାଣରେ ଖୁସି ଯେ ଆମ ସଂସ୍କୃତି, ଆମ କଳାକୁ ଆମେ ବିଦେଶୀମାନଙ୍କ ପାଖରେ ପହଞ୍ଚାଇ ପାରୁଛୁ। ତାଦ୍ୱାରା ଆମର ଗୋଟେ ସାଂସ୍କୃତିକ ବିନିମୟ ହେବା ସହିତ ଆମ କଳା ସଂସ୍କୃତିର ପ୍ରଚାର ହୋଇପାରୁଛି ବିଦେଶରେ। ଆଗକୁ ଛଉ ନୃତ୍ୟର ଆହୁରି ପ୍ରଚାର ପ୍ରସାର ହେବ। କଳାକାର ଗ୍ରହଣ କଲେ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଚାଲୁ ରହିବ। ତେବେ ପ୍ରୋଜେକ୍ଟ ଛାଉଣିର ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି ବାରିପଦାବାସୀ। ବାରିପଦାରୁ ରାଧାସୀମା ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।